ବାଦିରେ ଫିଲ୍ଟର ପାଣି ଟାଙ୍କି ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବାଦି ଗ୍ରାମ ପଞ୍ଚାୟତର ରାଜୀବ ଉଦ୍ୟାନ ଭବନଠାରେ ଏକ ଫିଲ୍ଟର ପାଣି ଟାଙ୍କି ରହିଥିଲା। ଫିଲ୍ଟର ପାଣି ବ୍ୟବହାର କରିବା ପାଇଁ ବାଦି ଗ୍ରାମ ପଞ୍ଚାୟତବାସୀ ଚାହିଁ ରହିଥିବା ବେଳେ ତାହା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ପାଣି ଟାଙ୍କି ଉଦ୍ଘାଟନ ହୋଇଥିବା ଯୋଗୁଁ ପଞ୍ଚାୟତବାସୀଙ୍କ ମୁହଁରେ ହସ ଫୁଟୁଥିବା ଦେଖିବାକୁ ମିଳିଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଣିକାଞ୍ଚନ ଗିଭେଲା ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ବାଦି ଗ୍ରାମ ପଞ୍ଚାୟତ ସରପଞ୍ଚ ମୀନା ଜାଲ, ନାୟବ ସରପଞ୍ଚ ବୀଣା ବାଗ, ପଞ୍ଚାୟତ ଇୟୋତିହାର ନିଆଲ ଉପସ୍ଥିତ ରହି ଫିଲ୍ଟର ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରିଥିଲେ। ଏହି ପାଣି ଟାଙ୍କିରୁ 10 ଟଙ୍କା ଦେଇ ଗୋଟିଏ ଦିନରେ 30 ଲିଟର ପାଣି ନେଇପାରିବେ। ଏହି ପାଣି ଟାଙ୍କି ହେବା ଯୋଗୁଁ ବାଦି ଗ୍ରାମ ପଞ୍ଚାୟତବାସୀ ବିଶୁଦ୍ଧ ପାନୀୟ ଜଳ ସହଜରେ ପାଇପାରିବେ ବୋଲି ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବାଦି ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଉପସ୍ଥିତ ରହିଥିବା ବେଳେ ବାଦି ଗ୍ରାମ ପଞ୍ଚାୟତବାସୀ ମଧ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, ଏବି ନ୍ୟୁଜ।